ହାଏ ସାଙ୍ଗମାନେ, ମୋର ଆଦ୍ୟାସା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏକ ନୂଆ ରେସିପି ନେଇକି ଆସିଗଲି। ଦେଖନ୍ତୁ, ମାଛ ମୁଣ୍ଡ ପତ୍ରକୋବି ଛିଞ୍ଚଡ଼ା ବନେଇବି। ଆପଣ ଏହିପରି ବନାନ୍ତୁ। ଆସନ୍ତୁ ଦେଖିବା। ମୁଁ ମାଛ ମୁଣ୍ଡ ଲାଞ୍ଜକୁ ପରିଷ୍କାର କରି ଧୋଇ ଦେଇଛି। ଧୋଇକିରି ତା ଦେହରେ ଗୋଟେ ବଡ଼ ଚାମଚ ହଳଦୀ ଦେଇଦେଲି। ସେହି ଚାମଚରେ ଗୋଟେ ଚାମଚ ଲୁଣ ଦେଇଦେଲି। ଲୁଣ ଦେଇକି ଗୋଳେଇକିରି ତାକୁ ଗୋଟେ ସାଇଡ଼୍ରେ ରଖିଦେଲି। ଦେଖନ୍ତୁ, ଆରପଟରେ ଆମର କରେଇ ତାତି ଯାଇଛି। ତା ଦେହରେ ତେଲ ଦେଇଦେଇଛି। ତେଲ ଦେଇକି ମାଛ ଲାଞ୍ଜ ମୁଣ୍ଡକୁ ଭାଜିବା। ଦେଖନ୍ତୁ, ଭଜା ବସେଇଦେଲି। ଆରପଟରେ ମୁଁ ପରିବା ସବୁ କାଟି ଦେଇଛି। ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି। ଗ୍ରୀନ୍ ମଟର ନେଇଯାଇଛି, ବନ୍ଧାକୋବି ନେଇଯାଇଛି। ତାପରେ ମସଲା ପାଇଁ ମୁଁ ପିଆଜକୁ ସରୁ ସରୁ କାଟି ଦେଇଛି। ଟମାଟର ଦୁଇଟା ବାଟିକି ତା'ର ପିଉରି କରିଦେଇଛି। ଅଦା ରସୁଣକୁ ବାଟିକି ପେଷ୍ଟ କରିଦେଇଛି। ତାପରେ ଗୋଟେ ଟମାଟର ଛୋଟ ଛୋଟ କାଟି ଦେଇଛି। ଫୁଟେଇବା ପାଇଁ ମୁଁ ଜିରା ନେଇଯାଇଛି, ଡାଲଚିନି, ବଡ଼ ଅଳେଇଚ ଗୋଟେ, ଛୋଟ ଗୁଜୁରାତି ଦୁଇଟା ଏବଂ ତେଜପତ୍ର ଗୋଟେ ନେଇଯାଇଛି। ଦେଖନ୍ତୁ, ଆରପଟେ ମୁଁ କରେଇ ବସେଇଦେଲି। ତା ଦେହରେ 2 ବଡ଼ ଚାମଚ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ଟିକେ ଗରମ ହେଇଗଲେ ତା ଦେହରେ ମୁଁ ସବୁ ମସଲା ଯେଉଁ ରଖିଥିଲି, ତାକୁ ଏବେ ପକାଇଦେଲି। ଦେଖନ୍ତୁ, ପକାଇ ସାରିଲା ପରେ ଟିକେ ଫୁଟିଗଲା ପରେ ମୁଁ ତା ଏବେ ପିଆଜ ଦେଇଦେଲି। ପିଆଜ ଦେଇକି ତାକୁ ଟିକେ ଭଲ କରି ଭାଜିଦେଲି। ଭାଜି ସାରିଲା ପରେ ଆରପଟରେ ଦେଖନ୍ତୁ, ମୋର ଯେଉଁ ମାଛ ବସେଇଥିଲି ସିଏ ହେଇଗଲାଣି। ତାକୁ ଏକ ବାଉଲକୁ କାଢ଼ିଦେଲି। କାଢ଼ି ସାରିଲା ପରେ ସେପଟରେ ଯେଉଁ ପିଆଜ ବସେଇଥିଲି, ମୋର ପିଆଜ ଏବେ ଭାଜି ହେଇଗଲାଣି। ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଦେଲି। ପେଷ୍ଟ ଦେଇକି ତାକୁ ଭଲସେ ଏମିତି ଗୋଳେଇ ଦେବି। ଦେଖନ୍ତୁ, ଆପଣ ଟିକେ ଟିକେ ଗୋଳେଇବେ, ନହେଲେ ମଝିରେ ଲାଗିଯିବ। ମୁଁ ଗୋଳେଇ ଦେଇ ସାରିଲି। ଗୋଳେଇ ସାରିଲା ପରେ ଏବେ ମୁଁ ଟମାଟର ଯେଉଁ ବାଟିକି ରଖିଛି, ତାକୁ ଏବେ ଦେଇଦେଲି। ଦେଖନ୍ତୁ, ଟମାଟର ଦେଇକି ତାକୁ ହାଲକା ହାଲକା ଏମିତି ଆପଣ ଗୋଳେଇବେ। ଆପଣ ଚାହିଁଲେ ମଝିରେ ମଝିରେ ପାଣି ବି ଦେଇପାରିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ମୁଁ ଏହିପରି ଗୋଳେଇଲି। ଏବେ କ'ଣ କ'ଣ ମସଲା ନେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଜିରା ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି, ଗରମ ମସଲା ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି। ଦେଖନ୍ତୁ, ମୁଁ ଆରକୁ ସବୁ ମସଲାର ଯେଉଁ ରଖିଥିଲି, ଆଗରୁ ବସେଇଥିଲି, ସେଥିରେ ମସଲାକୁ ସବୁ ଦେଇଦେଲି। ଦେଖନ୍ତୁ, ଦେଇକି ହାଲକା ଭାବରେ ଏମିତି ମୁଁ ଚଲେଇଦେଲି। ଗୋଳେଇ ସାରିଲା ପରେ ଟମାଟର କାଟିକି ଯେଉଁ ରଖିଥିଲି ଦେଇଦେଲି। ତାକୁ ଆଉ ଟିକେ ଏମିତି ଗୋଳେଇ ଦେବି। ଗୋଳେଇକି ଟିକେ ଟିକେ ମଝିରେ ହାଲକା ଗୋଳେଇବି। ଗୋଳେଇ ସାରିଲା ପରେ ଦେଖନ୍ତୁ, ତା ଦେହରେ ମୋର ତେଲ ଛାଡ଼ି ଆସିଲାଣି ମସଲାରୁ। ଏବେ ମସଲାକୁ ଆଉ ଟିକେ ଗୋଳେଇ ଦେଇକି ତାର କାଟିଥିବା ପରିବାକୁ ପକାଇଦେଲି। ଆଳୁ, ଗ୍ରୀନ୍ ମଟର, କୋବି ପକାଇଦେଲି। ପକାଇକି ଟିକେ ଗୋଳେଇ ଦେଲି। ଦେଖନ୍ତୁ, ଭଲସେ ଏମିତି ଗୋଳେଇ ଦେବେ। ଗୋଳେଇ ଦେଲେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ମୁଁ ଆଉ ଟିକେ ତାକୁ ଗୋଳେଇ ଦେଲି। ଗୋଳେଇକି ମୁଁ ଏବେ ତାକୁ ଘୋରେଇକିରି କଭର୍ କରି ରଖିଦେବି। ଦେଖନ୍ତୁ, ମୁଁ ଏବେ କଭର୍ଟା କାଢ଼ିଦେଲି। ମୋର ଅଧାରୁ ଅଧିକ କୋବି ହେଇ ଆସିଲାଣି। ତା ଦେହରେ ମୁଁ ଭାଜିକି ରଖିଥିବା ମାଛ ମୁଣ୍ଡ ଆଉ ଲାଞ୍ଜକୁ ଦେଇଦେଲି। ଦେଇ ଦେଇକି ତାକୁ କିଛି ସମୟ ଏମିତି ଗୋଳେଇକିରି ରଖିଦେବି। ଦେଖନ୍ତୁ, ମୁଁ ଗୋଳେଇକି ରଖିଦେଲି। ଆପଣ ଚାହିଁଲେ ଘୋରେଇ ପାରିବେ, ନହେଲେ କିମ୍ବା ଏମିତିରେ ବି କରିପାରିବେ। ଦେଖନ୍ତୁ, ଏବେ ମୋର କୋବି ତରକାରୀ ହେଇଯାଇଛି। ତା ଦେହରେ ଗରମ ମସଲା ଚାମଚେ ଦେଇଦେଲି। ତାପରେ କଟା ହେଇଥିବା ଧନିଆ ପତ୍ର ଦେଇଦେଲି। ଦେଇକି ତାକୁ ଆଉ ଟିକେ ଏମିତି ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଦେଖନ୍ତୁ, ଏବେ ମୋର କୋବି ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗେ, ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।